ବିଶ୍ୱରେ ବଢ଼ିଲା ମୋଦିଙ୍କ ଲୋକପ୍ରିୟତା। ଜୋ ବାଇଡେନ, ବୋରିସ ଜନସନ, ଆଞ୍ଜେଲା ମାର୍କେଲ, ଜଷ୍ଟିନ ଟ୍ରୁଡୋ ଏବଂ ଅନ୍ୟ ହେଭିୱେଟ୍‌କୁ ପଛରେ ପକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ଟପ୍ ଲିଡର ସର୍ଭେରେ ଶୀର୍ଷରେ ରହିଛନ୍ତି। ଏମଙ୍ଗ ଅଲ୍ ଆଡଲ୍ଟସ୍‌ରେ କରାଯାଇଥିବା ଏକ ସର୍ଭେ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି 70% ଭୋଟ୍ ସହ ଟପ୍ରେ ରହିଛନ୍ତି। ତାଙ୍କ ପଛକୁ ମେକ୍ସିକୋ ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ୍ ଲୋପେଜ୍ 64% ସହ ଦ୍ୱିତୀୟ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ମାରିଓ ଡ୍ରାଗି 63% ସହ ତୃତୀୟ ସ୍ଥାନରେ ରହିଛନ୍ତି। ଆମେରିକାର ଡାଟା ଇଣ୍ଟେଲିଜେନ୍ସ ଫାର୍ମ ମନିଂ କନ୍ସଲ୍ଟ ଅଷ୍ଟ୍ରେଲିଆ, ବ୍ରାଜିଲ, କାନାଡ଼ା, ଫ୍ରାନ୍ସ, ଜର୍ମାନୀ, ଭାରତ, ଇଟାଲୀ, ଜାପାନ, ମେକ୍ସିକୋ, ଦକ୍ଷିଣ କୋରିଆ, ସ୍ପେନ୍, ବ୍ରିଟେନ୍ ଏବଂ ଯୁକ୍ତରାଷ୍ଟ୍ରର ସରକାରୀ ନେତାଙ୍କ ଅନୁମୋଦନ ମୂଲ୍ୟାୟନକୁ ଟ୍ରାକ୍ କରିଥାଏ। ଇଣ୍ଟେଲିଜେନ୍ସ ଫାର୍ମ ଅନୁଯାୟୀ ଏହାର ମୂଲ୍ୟାୟନ ପ୍ରତ୍ୟେକ ଦେଶରେ ବୟସ୍କଙ୍କ 7 ଦିନର ଚଳପ୍ରଚଳ ହାରାହାରି ଉପରେ ଆଧାରିତ। ଏହାର ସର୍ବଶେଷ ଅନୁମୋଦନ ର୍ୟାଙ୍କିଂରେ ଭାରତୀୟ ପ୍ରଧାନମନ୍ତ୍ରୀ ପୃଥିବୀର ଅନ୍ୟ ସମସ୍ତ ନେତାଙ୍କୁ ପଛରେ ପକାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।